ଆସିଛନ୍ତି, କିନ୍ତୁ ଯେହେତୁ ଏଠି ଆମର ଯେଉଁ ତିନି ଜଣ ସୁନ୍ଦରୀ ପରଫର୍ମ କଲେ, ମିଷ୍ଟର କହ୍ନୈୟା ଯେଉଁ ସିନେମାଟି ଆପଣଙ୍କର ଆସୁଛି ସେଇ ସିନେମାର ଗୀତରେ ପରଫର୍ମ କଲେ, ତେଣୁ ମିଷ୍ଟର କହ୍ନୈୟା ସ୍ୱୟଂ ଏଠି ଅଛନ୍ତି, ସିଏ ଯଦି ନ ଆସିବେ ଭାଇ କଥାଟା ପୁରା ଅଧା ଅଧୁରା। ସେ ଝିଅ ତିନି ଜଣ ଯେଉଁ ନାଚିଲେ ମୋତେ ଲାଗିଲା ତାଙ୍କ ଗୋଡ଼ ହାତରେ ସ୍ପ୍ରିଙ୍ଗ ଫ୍ରିଙ୍ଗ ସବୁ ଢିଲା ହେଇଯାଇଛି, ଡିଆଁ ଡିଁ ଯେମିତି କଲେ, ମୋର ପୁରା ଟାଣି ଟୁଣିକିରି, ମାନେ ସିଏ ଯେଉଁଟା ଆଠରେ ଯିବେ ମୁଁ ୱାନ୍ରେ ଯିବି, ତଥାପି ମୁଁ କ'ଣ ଖାଲି ମଝିରେ ଗୋଟେ ବେଙ୍ଗଳା ପକେଇବା କଥା ଆଉ କ'ଣ। ପପୁ ଭାଇ ଆଜ୍ଞା, ଆପଣ ସେଠି କେମିତି ପରଫର୍ମ କରିଥିଲେ ଆମେ ତ ଦେଖିନୁ, ଦେଖିବା। ସିନେମାଟିରେ ଅମିତ ସାର୍ କୋରିଓଗ୍ରାଫି କରିଥିଲେ ଏବଂ ବଢ଼ିଆ କରିଥିଲେ। ଏମାନେ ଟିକେ କିନ୍ତୁ ଅଲଗା ନାଚୁଛନ୍ତି, ଏଠିକାର ଯିଏ ସାର୍ ଶିଖେଇଛନ୍ତି ଟିକେ ଅଲଗା ଶିଖେଇଛନ୍ତି। ମୁଁ ବି ଚମତ୍କାର ଡ୍ୟାନ୍ସର ନୁହେଁ, ସେ ଅମିତ ସାର୍ ଆପଣ ବହୁତ ଚମତ୍କାର କରନ୍ତି, ଜୀବନଟା ଗୋଟେ ସେଉ ଯାହା ହବା କଥା ହଉ ନାଚିଦେବି। ଆଉ ଅନୁରୋଧ କରିବି ପପୁ ଭାଇଙ୍କ ସହିତ ଆମର ତିନି ଜଣ ଯାକ ମେଣ୍ଟର ଆସିବେ, ସ୍ୱିଟି ଛନ୍ଦିତା ଏଣ୍ଡ ତା ସହିତ ସୁଶ୍ରୀ, ପ୍ଲିଜ। ପୁରା ଗଲଣି ଝଡ଼ି, ଆରେ ହାଇଲ ମୋର କ୍ୟୁଟ ବିଲି ମଡର୍ଣ୍ଣ ଛଡ଼ି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ, କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା। ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ପପୁ ଭାଇ ୱଣ୍ଡରଫୁଲ। ଆପଣମାନେ କମେଣ୍ଟ ଦେବା ପୂର୍ବରୁ ମୁଁ କହିଦେଉଛି, ମୁଁ ନାଚି ଜାଣିନି, ମୋତେ ଦୋଷ ଧରିବେନି, ଯାହା ଯାହା କହିବା କଥା କହିଦେବି। ନାଇଁ ପପୁ ଭାଇ, ଆପଣଙ୍କୁ କିଏ ଲାଷ୍ଟ ଟାଇମ୍ କହିଥିଲେ ଯେ ଆପଣ ଡ୍ୟାନ୍ସ କରିପାରନ୍ତି? ମୋତେ ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି। ନାଇଁ ନାଇଁ, ଆପଣ ବହୁତ ବଢ଼ିଆ ନାଚିଲେ, ସମସ୍ତଙ୍କୁ ବହୁତ ପସନ୍ଦ ହେଇଛି, ଆମକୁ ବହୁତ ପସନ୍ଦ ଲାଗିଲା। କିନ୍ତୁ ଆମେ ଏକଥା କେହି ବି ଏଇଟା ଅମାନ୍ୟ କରିବୁ ନାହିଁ ଯେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ବା ଆମ ଫିଲ୍ଡରେ ଯେତିକି ଟ୍ୟାଲେଣ୍ଟେଡ୍ ଲୋକ ଅଛନ୍ତି, ଯଦି କେଉଁଠି ଗୋଟେ ସର୍ବପ୍ରଥମେ ଆମେ କାହାକୁ ଦେଖୁଥାଏ ବା ବହୁତ ସମ୍ମାନ ଦେଉଥାଏ, ସେ ହେଉଛନ୍ତି ପପୁ ପମ୍ପମ୍। ଆଉ ଥରେ ଜୋରଦାର ତାଳି ହେଇଯାଉ। କେଉଁ ଟ୍ୟାଲେଣ୍ଟ ତାଙ୍କ ଭିତରେ ନାହିଁ କୁହନ୍ତୁ? ଆପଣଙ୍କୁ ଯେତିକି ସୁନ୍ଦର ଭାବରେ ହସେଇ ପାରନ୍ତି, ସାରା ଓଡ଼ିଶାକୁ ସେ ସେତିକି ସୁନ୍ଦର ଭାବରେ କନ୍ଦେଇ ମଧ୍ୟ ପାରନ୍ତି। ଆଉ ଥରେ ବହୁତ ବହୁତ ଧନ୍ୟବାଦ ପପୁ ଭାଇ। ତେଣୁ ଏଇ ଯେଉଁ ମିଷ୍ଟର କହ୍ନୈୟାର ଟାଇଟଲ୍ ସଙ୍ଗ୍ ଆମେ ଅଲରେଡ଼ି ରଜ ସୁନ୍ଦରରେ ଅନେକ ଥର ଶୁଣିସାରିଲୁଣି, ଆମର ସୁନ୍ଦରୀମାନେ ସେଥିରେ ପରଫର୍ମ କରିସାରିଛନ୍ତି, କିନ୍ତୁ ଆଜି ଆମର ସୁନ୍ଦରୀମାନେ ଚାହାନ୍ତି ଟିକେ ଆପଣଙ୍କ ସହିତ ଏଇଠି ଟିକେ ଠୁମକା ଲଗେଇବା ପାଇଁ ସେଇ ଗୀତରେ। ନା, ସେଥିରେ ନ ନାଚିକି ଆଜ୍ଞା, ଫିଲ୍ମରେ ମୁଁ ଗୋଟେ ଗୀତ ଗାଇଛି। ଆଚ୍ଛା, ଆମେ ଟିକେ ଆଗ ତାହେଲେ ଆପଣଙ୍କ ମୁହଁରୁ ଦୁଇ ଲାଇନ୍ ଶୁଣ। ମୁଁ କହୁ ସେଇ ଗୀତଟାରେ ମୁଁ ଗାଉ ଗାଉ ସେମାନେ ମୋ ସାଙ୍ଗରେ ନାଚି ଦିଅନ୍ତିନି? ହଁ ହଁ, ଚଳନ୍ତା, ବଢ଼ିଆ ହୁଅନ୍ତା। ସେ ଗୀତଟି ମୁଁ ଗାଇ ତ ମୋତେ ବି ଟିକେ ଖୁସି ଲାଗନ୍ତା, ମୋ ଗୀତଟା ବି ଟିକେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପବ୍ଲିସିଟି ହେଇଯାଆନ୍ତା। ଭଗବାନ, ମୁଁ ହିଟ୍ ହେଇପାରୁନାହିଁ, ଟିକେ କରିଦିଅନ୍ତୁ ସବୁ। ଆମେ ଆପଣ ଟିକେ ମୁହଁରୁ ଆଗ ଲାଇଭଲି ଆମେ ଦୁଇ ଲାଇନ୍ ଶୁଣିବୁ, ତାପରେ ଆମେ ସୁନ୍ଦରୀ ମାନେ ଏଣ୍ଟ୍ରି କରିବୁ। ଚାଲି ରେ ତମ ଲୋଟସ ଫୁଟେ କଥାରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ୍ ଲୋକକୁ ମୋର ହେ ମୋର ହେ ମୋର ୱାନ୍ ସାଇଡେଡ୍ ଲୋକକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି ଆମେ ମିଡ଼ିଲ କିଲାସ, ତମେ ବଡ଼ ଲୋକର ବେଟି ଆମେ ମିଡ଼ିଲ କିଲାସ। ଆମେ ପପୁ ଭାଇଙ୍କଠୁ ଯାହା ଷ୍ଟାର୍ଟିଂରୁ ଶୁଣୁଥିଲୁ ଯେ ସିନେମାର ଯେଉଁ ଟ୍ୟାଗ୍ଲାଇନ୍ ରହିଛି ଚାର ତରଫ ଗୋପିଆ ଅର୍ ବିଚ୍ ମେ କହ୍ନୈୟା, ସେଇଟା ଟିକେ ଲାଇଭ୍ ହବ ଏଠି, ଗୀତଟା ଲାଇଭ୍ ହେଲା, ପରଫର୍ମାନ୍ସ ବି ଲାଇଭ୍ ହବ। ମ୍ୟୁଜିକ୍ ପ୍ଲିଜ୍, ମ୍ୟୁଜିକ୍ ପ୍ଲିଜ୍, ସୁନ୍ଦରୀ ଇଜ୍ ଅନ୍ ଷ୍ଟେଜ୍ ପ୍ଲିଜ୍। ଚାଲିରେ ତମ ଲୋଟସ ଫୁଟେ ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚାଲିରେ ତମ ଲୋଟସ ଫୁଟେ ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡ୍
ରାସ ହ୍ୟାଲୋ ମିସ୍ ରସବତୀ ବିଲାସ ତମେ ବଡ଼ ଲୋକର ପେଟି ଆମେ ମିଡିଲ୍ କ୍ଲାସ ହ୍ୟାଲୋ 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 ମିସ୍ ରସବତୀ ବିଲାସ ତମେ ବଡ଼ ଲୋକର ବେଟି ଆମେ ମିଡିଲ୍ କ୍ଲାସ ତମେ ବଡ଼ ଲୋକର ବେଟି ଆମେ ମିଡିଲ୍ କ୍ଲାସ ତମ ଲୋଟ ସଫୁଟେ ହସରୁ ଝରେ ହନି ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି ଚାଲିରେ ତମ ଲୋଟ ସଫୁଟେ ହସରୁ ଝରେ ହନି ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି ଆରେ ୱାନ୍ ସାଇଡ଼େଡ଼ ଲକୁ ମୋର ଆମର ଆମର ୱାନ୍ ସାଇଡ଼େଡ଼ ଲକୁ ମୋର କରିବ ନାହିଁ ହାରାସ ହ୍ୟାଲୋ ମିସ୍ ରସବତୀ ବିଲାସ ତମେ ବଡ଼ ଲୋକର ବେଟି ଆମେ ମିଡିଲ୍ କ୍ଲାସ ହ୍ୟାଲୋ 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 ମିସ୍ ରସବତୀ ବିଲାସ ତମେ ବଡ଼ ଲୋକର ବେଟି ଆମେ ମିଡିଲ୍ କ୍ଲାସ ତମେ ବଡ଼ ଲୋକର ବେଟି ଆମେ ମିଡିଲ୍ କ୍ଲାସ ଥ୍ୟାଙ୍କ ୟୁ ସୋ ମଚ୍ ଆମର ସୁନ୍ଦରୀ ମାନଙ୍କୁ ଆମ ମେଣ୍ଟର୍ସ ମାନଙ୍କୁ ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍ ପପୁ ଭାଇ କ'ଣ ଏନର୍ଜି ହେ ଭଗବାନ ପପୁ ଆପଣ କ'ଣ ଖାଉଛନ୍ତି କି ଏନର୍ଜି ଆପଣଙ୍କର ମୁଁ କ'ଣ ନାଇଁ କ'ଣ ଖାଇଯାଉଛି ଆଉ କ'ଣ ଖାଉଛନ୍ତି ଦେଶୀ ଦେଶୀ ଖାଦ୍ୟ ପୁରା ଯେମିତିକି ଯଥା ପଖାଳ ସଜନା ଶାଗ ଆଳୁ ଭଜା ଆଳୁ ଚକଟା ନୁଣି ଶୁକୁଆ ଆଉ କୁହନ୍ତୁନି ମଗେଇବାକୁ ପଡ଼ିବ କାନରୁ ଗରମ ପବନ ବାହାରିବ ମୁଁ ଯେଉଁ ଦୁବ ଘାସ ଭଜା ଏ ଲେଖିଦିଅ ଏଗୁଡ଼ାକ ଏଗୁଡ଼ା କିଛି ତମେ ଏଗୁଡ଼ା ବ୍ରଏଲର ଛୁଆ ତମେ କ'ଣ ଜାଣିଛ କହିଲ ବଟା ବିରି ହଁ ଆଉ ଆଉ କନିଆ ଦେଉଛି ଛାତି ଚିରି ଆକ୍ଚୁଆଲି ମୁଁ ମୋ ତରଫରୁ ଯେ ସମସ୍ତଙ୍କୁ ଏଠି ଜଜେସ୍ ମାନଙ୍କୁ ଏବଂ ସମସ୍ତ ରଜ ସୁନ୍ଦରୀ ମାନଙ୍କୁ ବହୁତ ବହୁତ ପ୍ରଶ୍ନ ପଚାରୁଛନ୍ତି ମୋ ତରଫରୁ ତିନିଟି ପ୍ରଶ୍ନ ରହିଲା ଯଦି ବି କିଏ ଉତ୍ତରରେ ଜାଣିଥିବେ ମୋତେ କେଉଁ ବାଟରେ ଗୋଟେ ଜଣାଇବା ଲାଗି ଚେଷ୍ଟା କରିବେ ଆକ୍ଚୁଆଲି ଏଠି ବହୁତ ବଡ଼ ବଡ଼ ଜ୍ଞାନ ଚର୍ଚ୍ଚା ହୁଏ ସେଇଥିପାଇଁ ମୁଁ ପଚାରୁଛି ପ୍ରଥମ ପ୍ରଶ୍ନ ଯେ ଗୋଟେ ଜଣେ ବିଷ ବୋତଲଟେ କିଣିଲା ତା ଏକ୍ସପାରି ଡେଟ୍ ପଳେଇଛି ଆକ୍ଚୁଆଲି ସେଟା କାମ ଦେବ କି ନାହିଁ ଏକ୍ସପାରି ଡେଟ୍ କିନ୍ତୁ ପଳେଇଛି ସବୁ ଜିନିଷର ଗୋଟେ ଏକ୍ସପାରି ଥାଏ ନା ଦୁଇ ନମ୍ବର ପ୍ରଶ୍ନ ଧୋକା ଖାଇଲା ପରେ ପାଣି ପିଇ ହବ ନା ପିଇ ହବ ନାହିଁ ପିଇ ହବ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ନିଶ୍ଚୟ ଜାଣିଥିବ ଆଚ୍ଛା ତିନି ନମ୍ବର ପ୍ରଶ୍ନ ଏ ଯେଉଁ ହୃଦୟ ଭାଙ୍ଗିଯାଏ ଆକ୍ଚୁଆଲି ତାକୁ କେଉଁ ଗଠାରେ ଯୋଡ଼ି ହବ ଏମସିଲ୍ ନା ଫେବିକଲ୍ ମାନେ ସମସ୍ତେ କହନ୍ତି ହୃଦୟ ଭାଙ୍ଗି ଗୁଣ୍ଡା ହେଇଯାଉଛି ପାଉଡର୍ ହେଇକି ଉଡ଼ିଯାଉଛି ଲୋକଙ୍କର ଭାଙ୍ଗେ ନାହିଁ ଛାଡ଼ ପବ୍ଲିକଙ୍କ ଉପରେ ଆଉ ଗୋଟେ ମଣିଷ ଦ୍ୱାରା ଯୋଡ଼ି ହବ ହଁ ଆଉ ଗୋଟେ ମଣିଷ ଜୀବନରେ ଆସିଲେ ଯୋଡ଼ି ହବ ଆଚ୍ଛା ତମେ ସିଏ ଫେବିକଲ୍ ନା ଫେବିକୁଇକ୍ ଯେମିତି ଭାଙ୍ଗିଲା ବିନା କିଛି ମାଡ଼ରେ ମଣିଷ ଗଲା ଭାଙ୍ଗିଲା ମଣିଷ ଆଉ ଗୋଟେ ଆସିଲେ ଯୋଡ଼ି ହେଇଯିବ ମାନେ ଯଦି କେତେବେଳେ ଆମେ ଏଇଠି ଜନକଲ୍ୟାଣ ପାଇଁ ସରକାରଙ୍କ ତରଫରୁ ଜାରି ଯେ ଯଦି ହୃଦୟ ଭାଙ୍ଗି ଦେଇକି କୋଉ ଝିଅ ପଳେଇଲା ତମେ ସାଙ୍ଗେ ସାଙ୍ଗେ ନେକ୍ସଟ ଦେଖ ସାଇନ୍ସ କୁହେ ହୃଦୟରେ ହାଡ଼ ନାହିଁ ତାହେଲେ ହୃଦୟ ଭାଙ୍ଗିଗଲେ ସେଇଟା ସମସ୍ତେ ଭାଙ୍ଗିଗଲା ବୋଲି କେମିତି କୁହନ୍ତି ସେଇ କଥାଟା ମୁଁ କହିଲି ଯଦି ଭାଙ୍ଗଲା ତାକୁ ଫେବିକଲ୍ ନା ଏମସିଲ୍ କୋଉଥିରେ ଯୋଡ଼ି ମାନେ କହିବା କଥା ହୃଦୟ କେବେ ଭାଙ୍ଗେ ନାହିଁ ସେଇଟା ସେଇଟା
ସେଟା ଆକ୍ଚୁଆଲି ଧୋଇ ହେଇଯାଏ। ଆଚ୍ଛା ଆପଣଙ୍କର ହୃଦୟ ବୋଧେ ମାଟିରେ ତିଆରି? ସେ ମାଟି ମାଟି ଅଛି, ପବନ ଅଛି, ରକ୍ତ ଅଛି, ସବୁ ଅଛି। ଥ୍ୟାଙ୍କ ୟୁ। ପାଞ୍ଚଟା ଜିନିଷରେ ତିଆରି ହଉ। ଧନ୍ୟବାଦ ଧନ୍ୟବାଦ ଜର୍ଜେସ୍। ଆଉ ଟିକେ ଅଧିକ ଜ୍ଞାନ ଚର୍ଚ୍ଚା ହେଇଗଲା। ବଟ୍ ପପୁ ଭାଇ, ଆପଣ ଆପଣଙ୍କ ବିଜି ସ୍କେଡ୍ୟୁଲ୍ରୁ ଆମେ ଜାଣିଛୁ ଆପଣ ବହୁତ ବିଜି, ତା ଭିତରୁ ଆମକୁ ସମୟ କାଢିକି ଏଠି ଆସିଲେ, ଆମକୁ ଏତେ ଏଣ୍ଟରଟେନ୍ କଲେ, ଆମ ସୁନ୍ଦରୀମାନଙ୍କ ମୁହଁରେ ହସ ଫୁଟିଲେ, ତାଙ୍କ ଏନର୍ଜି ବଢ଼େଇଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମିଷ୍ଟର କନ୍ହୟା ସୁପର ଡୁପର ବମ୍ପର ହିଟ୍ ହଉ, ଆମ ସମସ୍ତଙ୍କର ବହୁତ ବହୁତ ଭଲ ପାଇବା, ବେଷ୍ଟ ୱିଶେସ୍। ମୁଁ ବି ମୋ ତରଫରୁ କହିବି, ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ଗୋଟେ ଚମତ୍କାର ସିନେମା ମିଷ୍ଟର କନ୍ହୟା, ତାକୁ ଦେଖିବେ। ପଇସା ଅସୁଲ ସିନେମା ଯାହାକୁ କହନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପେଟ ଧରିକି ହସିବେ, ଏବଂ ମୋଠାରୁ ଯେମିତିକି ଆଶା କରନ୍ତି ସେମିତି ହିଁ ତା ଭିତରେ ମାଲ ମେଟେରିଆଲ ଅଛି। କହ୍ନେୟା, ଆପଣଙ୍କର ଆଶୀର୍ବାଦକୁ ଅପେକ୍ଷା କରିକି ରହିଲା। ଦୁଇ ନମ୍ବର କଥାଟି ହେଉଛି, ଯେଉଁ ଝିଅମାନେ ଭଉଣୀମାନେ ତୁମେ ଏଠିକି ଆସିଛ ସମସ୍ତେ ଭାଗ ନେବା ପାଇଁ, ସବୁଠାରୁ ବଡ଼ କଥାଟା ହେଉଛି କିଏ ତୁମକୁ କ'ଣ ସୁନ୍ଦରୀ ଏମାନେ ପୁରସ୍କାର ଦେବେ ନ ଦେବେ, କାଲି ତୁମେ ଓଡ଼ିଶାର ନାଁ କରିବ, ପୃଥିବୀରେ ନାଁ କରିବ, ଗୋଟେ ବଡ଼ କଥା ନୁହେଁ। କିନ୍ତୁ ମୁଁ ଗୋଟେ ବଡ଼ କଥା ଦେଖିଲି, ଓଡ଼ିଶାର କିଏ କେଉଁ ଜାଗାରୁ ଆସିଛ, ବଟ୍ ତୁମ ଭିତରେ ଗୋଟେ କନଫିଡେନ୍ସ ଅଛି ଯେ ଆମେ ଏଇ ମଞ୍ଚରେ ଠିଆ ହେଇକି ନିଜକୁ ପ୍ରୁଭ୍ କରିବା ଲାଗି ଚେଷ୍ଟା କରିବୁ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଯେ ଅଶୋକ ସାଙ୍ଗରେ ଲଢ଼ିବା ଲାଗି କଳିଙ୍ଗ ସେନା ପାଖରେ ବଳ ନଥିଲା, ବଟ୍ ପନିକି କୁରାଡ଼ି ଧରିକି ବି ଏମାନେ ପଳେଇଥିଲେ, ମରିଗଲେ ମରିଯାଆନ୍ତୁ ପଛେ, କିନ୍ତୁ ସ୍ମୃତିସ୍ତମ୍ଭଟେ ରଖିଦେଲେ ଧଉଳି। ତ ତୁମମାନଙ୍କ ଭିତରେ ବିରାଟ ବିରାଟ ସମ୍ଭାବନା ଅଛି, ଟିକେ ବି ହାରିବନି। ଆଉ ଜଣେ ସବୁବେଳେ ମନେ ରଖିବ, ଏଇଠି ଯେଉଁ ତିନି ଜଣ ନାଚୁଥିଲେ, ନେହାକୁ ଅଧିକା ପ୍ରଶଂସା କରାଗଲା, କିନ୍ତୁ ଏତିକି ଜାଣିବା ଦରକାର ନେହା ଯେ ଏଇ ଦୁଇ ଜଣ ଖରାପ ନାଚିଲେ ବୋଲି ତୁମେ ସେ ଭିତରେ ଭଲ ହେଇଗଲ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଅନ୍ୟମାନେ ଜଣେ ନ ହାରିଲେ, ବାଜି ନ ଛାଡ଼ିଲେ ଆଉ ଜଣେ କେବେ ଜିତିବନି, ଜିତି ବାହାରିବାଟା ବଡ଼ କଥା ନୁହେଁ, ଗୋଟେ ବହୁତ ବଡ଼ ଜାଗାରେ ତୁମେ ପରୀକ୍ଷା ଦେଇକି ଗଲ, ଆଉ ନିଶ୍ଚିତ ତୁମେ ପାସ୍ କରିଛ, କାରଣ ତୁମ ଉପରେ ଓଡ଼ିଶା ଲୋକଙ୍କର ନଜର ରହିଛି। ଜୟ ଜଗନ୍ନାଥ। ଥ୍ୟାଙ୍କ ୟୁ ସୋ ମଚ୍ ପପୁ ଭାଇ, ଆପଣଙ୍କ ୱାର୍ଡ଼ସ୍ ଠୁ ଆମ ପାଇଁ ଆଉ କିଛି ଭ୍ୟାଲେବୁଲ୍ ନୁହଁ, ଆପଣ ଏତେ ଭ୍ୟାଲେବୁଲ୍ ୱାର୍ଡ଼ସ୍ ଆମ ପାଇଁ ଛାଡ଼ି ଦେଇ ଯାଉଛନ୍ତି, ଯେଉଁଟାକି ଆମେ ଆଶା ରଖିବୁ ଯେ ଆମ ପିଲାମାନଙ୍କ ଉପରେ ପ୍ରଭାବ ପକାଇବ। ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ବି ଆଶା ରଖିବୁ, ଯଦି ରଜସ୍ମୃତି ଆଉ କେବେ ଆପଣଙ୍କୁ ଡାକରା ଦିଏ, ଏମିତି ହସି ହସି ଆମ ପାଖକୁ ଆଉଥରେ ଆସିବେ, ଯେତେବେଳେ ଡାକିବେ ସେତେବେଳେ ଆସିବି। ଥ୍ୟାଙ୍କ ୟୁ ସୋ ମଚ୍, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ୍। ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ୍ ମାସିକ ମାତ୍ର 16 ଟଙ୍କାରେ।